ରାଜସ୍ୱରେ ବଳକା ରାଜ୍ୟ କିନ୍ତୁ ବିକାଶରେ ପଛୁଆ। ଓଡ଼ିଶାରେ ମୋହନ ମାଝୀ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ସରକାରଙ୍କ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ? କର୍ମ ନିଯୁକ୍ତି, ନୂଆ ଶିଳ୍ପ ପ୍ରତିଷ୍ଠା, ଜଳ ବିବାଦ ସମସ୍ୟାର ସମାଧାନ ନୂଆ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଏବେ ସମସ୍ତଙ୍କ ନଜର। ଦାଦନ ମୁକ୍ତ ଓଡ଼ିଶା, ପେଟ ଓ ପାଟକୁ ପାଣି, ପ୍ରାକୃତିକ ସମ୍ପଦର ସୁବିନିଯୋଗ, ନୂଆ ପିଢ଼ିର ଶିଳ୍ପ ସ୍ଥାପନ। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର ପାଳନ କରିବ ରାଜ୍ୟର ନୂଆ ବିଜେପି ସରକାର? ସତ୍ତା ପରିବର୍ତ୍ତନ କରିଥିବା ଭୋଟର ବି ଏବେ ଅନାଇ ବସିଛନ୍ତି ସରକାରଙ୍କ ନିଷ୍ପତ୍ତିକୁ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଲାଣି। ବହୁ ସରକାରୀ ପଦବୀ ଫାଙ୍କା ପଡ଼ିଥିଲେ ବି ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ପାଉନାହାନ୍ତି। କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଜଳସେଚନ ସୁବିଧା ନଥିବାରୁ କୃଷି କ୍ଷେତ୍ର ଉଜୁଡ଼ି ଗଲାଣି। ଖଣି ଇସ୍ପାତକୁ ଛାଡ଼ିଦେଲେ ନୂଆ ପିଢ଼ିର ଶିଳ୍ପ ସ୍ଥାପନ ହୋଇପାରିନି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଢେର ସୁଯୋଗ ଥିଲେ ବି ସୁଧୁରୁନି ସ୍ଥିତି। ରାଜସ୍ୱ ବଳକା ଓଡ଼ିଶାରେ ଅର୍ଥର ଅଭାବ ନାହିଁ କି ବାହ୍ୟ ଋଣ ବୋଝ ବି ନାହିଁ। ଆଉ ଅର୍ଥ ବିଭାଗ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଶା କରାଯାଉଛି ଖୁବ୍ ଶୀଘ୍ର ବଜେଟ୍ରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ତେବେ ନୂଆ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ସରକାରଙ୍କ ଅମଳରେ ଲାଗୁ ହୋଇଥିବା ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି ସେମାନେ ପରିଚାଳନା କରିବେ। ଏବେ ଅପେକ୍ଷା ନୂଆ ସରକାରର ପୂର୍ଣ୍ଣାଙ୍ଗ ବଜେଟ୍କୁ। ଏ ବଜେଟ୍ ସ୍ପଷ୍ଟ କରିବ ଆଗକୁ କିଭଳି ଜାରି ରହିବ ରାଜ୍ୟର ବିକାଶ ଧାରା।